ହାଲେଲୁୟା, ପ୍ରେଜ୍ ଦ ପରମେଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ମୁଁ କହିବା ପାଇଁ ଚାହେଁ ମୋର ପ୍ରତ୍ୟେକ ଖ୍ରୀଷ୍ଟ ଭାଇ ଭଉଣୀମାନଙ୍କୁ କି ଯେ ଆଜି ଆମେ ସମସ୍ତେ ମିଶିକି ଆମର ଦେଶ ପାଇଁ ପ୍ରାର୍ଥନା କରିବା। ମୋର ପ୍ରିୟ ଲୋକମାନେ, ଆଜି ଆମେ ମିଶିକି ଯେତେ ମୋର ଖ୍ରୀଷ୍ଟିଆନ ଭାଇ ଭଉଣୀ ଏବଂ ପ୍ରଭୁଙ୍କର ଦାସମାନ ଅଛନ୍ତି, ଆମେ ସମସ୍ତେ ଆଜି ଏଇ ଆମର ଦେଶ ପାଇଁ ପ୍ରାର୍ଥନା କରିବା, ଯେ ପ୍ରକାରେ ପରମେଶ୍ୱର ଆମ ଦେଶକୁ କ'ଣ କରିବେ? ଆଶୀର୍ବାଦ କରିବେ ଆଉ ପ୍ରତ୍ୟେକର ଖୁସିରେ ଏ ଦେଶକୁ ପରିପୂର୍ଣ୍ଣ କରିବେ। ଆମେ ପ୍ରାର୍ଥନା କରୁ, ଏ ଦେଶର ପ୍ରତ୍ୟେକ ନେତା, ମନ୍ତ୍ରୀ, ପ୍ରତ୍ୟେକ ଜଣଙ୍କ ପାଇଁ ଆମେ ପ୍ରାର୍ଥନା କରୁ ମୋର ପ୍ରିୟ ଲୋକମାନେ। କାରଣ ତାଙ୍କର ବାକ୍ୟରେ ଆମେ ଜାଣୁଅଛୁ କି ଯେଉଁ ଜାଗାରେ ପ୍ରଭୁଙ୍କର ଲୋକମାନେ ରହନ୍ତି, ଯେଉଁ ଦେଶରେ ପ୍ରଭୁଙ୍କର ଲୋକମାନେ ରହନ୍ତି ଆଉ ବା ତାଙ୍କର ଅଭିଷିକ୍ତ ଦାସମାନେ ରହନ୍ତି, ସେ ଦେଶ କ'ଣ ହେବ? ଆଶୀର୍ବାଦରେ ପରିପୂର୍ଣ୍ଣ ହେବ ବୋଲି ବାକ୍ୟରେ ଲେଖାଯାଏ ମୋର ପ୍ରିୟ ଲୋକମାନେ। ଆମେ ପ୍ରାର୍ଥନା କରୁ ଯେ କି ପ୍ରତ୍ୟେକ ବନ୍ଧନରୁ, ପ୍ରତ୍ୟେକ ମାରିରୁ ବା ପ୍ରତ୍ୟେକ କଷ୍ଟ ଯନ୍ତ୍ରଣାରୁ ଏ ଦେଶ ଉଦ୍ଧାର ହେଇପାରିବ ଆଉ ଏ ଦେଶ ଆଗକୁ ବଢ଼ିପାରିବ, ସେଥି ନିମନ୍ତେ ଆମେ ପ୍ରାର୍ଥନା କରୁ। ଧନ୍ୟବାଦ। ପରମେଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।